ଓ ଶଙ୍କର ନଣ୍ଡା ଭୁବନେଶ୍ୱର ବରମୁଣ୍ଡାରୁ ମୟୂରଭଞ୍ଜ ଠାକୁର ମୁଣ୍ଡା ପୁରୀ ବଳିଆ ପଣ୍ଡାରୁ ବାଲେଶ୍ୱର ନିଧି ପଣ୍ଡା ସବୁଠି ରାଜ କରେ ଗୋଟାଏ ମୁଣ୍ଡା। ନା ମୁଁ ଦଇଦାରି ପଣ୍ଡା ନା ମୁଁ ଦାମ ପଣ୍ଡା ମୁଁ ହଉଛି ଶଙ୍କର ନଣ୍ଡା। କହିଦବୁ ତ ଭାଇ ସୁକାନ୍ତକୁ ସେ ମୋ କମ୍ପାନୀରେ ଚାକିରି କରିଥିଲା ଆଉ ଚାକିରି କରିବ। ମୋ ନିର୍ଦ୍ଦେଶରେ ମୁଁ ତାକୁ ଚାକିରି ଦେଇଥିଲି। ମୁଁ ଚାହିଁଲେ ସେ ଚାକିରି ଛାଡ଼ିବ। ତା ଆଗରୁ ନୁହଁ। ଦେଖନ୍ତୁ ମୁଁ ଏଠିକି ଦେଖିବାକୁ ଆସିନି ଭାଇ। ମୁଁ ଏଠି ତମ ସମସ୍ତଙ୍କୁ ଚେତେଇ ଦେବାକୁ ଆସିଛି। ସେ ମୋ କମ୍ପାନୀରେ ଚାକିରି କରିଛି ଚାକିରି କରିବ। ହଁ ପଛେ ସେ ମୋତେ 15,000 ଟଙ୍କା ଆଡଭାନ୍ସ ମାଗୁଥିଲା। କୌଣସି ଅସୁବିଧା କାରଣରୁ ମୁଁ ତାକୁ ଆଡଭାନ୍ସ ଦେଇପାରିନି। ଏଇ ଦେଖ 15,000 ଜାଗାରେ ମୁଁ ଆଜି 30,000 ଟଙ୍କା ଆଣିଛି। ଇଏ ସୁକାନ୍ତକୁ ଦେଇଦେବ। ଧର ରେ ଧର ବା ରେ ଧର। ସୁମନ୍ତ ବାବୁଙ୍କୁ କହିଦିଅ ତମ ଭାଇ ଚାକିରି ଛାଡ଼ି ସାରିବା ପରେ ବାବୁଙ୍କ ପାଖକୁ ଟଙ୍କା ନେବା ଆମ ଅଧିକାର ବାହାରେ। ମୁଁ ଶଙ୍କର ନଣ୍ଡା ହେଲେ ଭଗବାନ ନୁହନ୍ତି। ଭାଇଙ୍କ ବିନା ଅନୁମତିରେ ଆପଣଙ୍କୁ ଆମେ ଟଙ୍କା ବି ନେଇପାରିବୁନି। ଆପଣ ଏବେ ଆସି ପାରନ୍ତି। ଭାଉଜ ମୋ ମତରେ ସାର୍ଙ୍କ ଟଙ୍କାଟି ରଖିଦେବାଟା ଉଚିତ ହେବ। ଭାଉଜ ଭାଇ ସେ ରାଗରେ ଚାକିରି ଛାଡ଼ି ଦେଇଛନ୍ତି। ତମେ ଦେଖିବ ଭାଉଜ ଭାଇ ଯେତେବେଳେ ଶୁଣିବେ ସାର୍ ନିଜେ ଆସି ଘରେ ଟଙ୍କା ନେଇଯାଇଛନ୍ତି। ଦେଖିବ ଭାଇ ଖୁସିରେ ଯାଇ ଚାକିରିରେ ଜଏନ୍ କରିବେ। ଟଙ୍କା ନାହିଁ ଆମର ସେ ଚାକିରି। ତମ ପାଠ ପଢିବା ଯେତେ ଟଙ୍କା ଖର୍ଚ୍ଚ ହେବ ସେ ଟଙ୍କା ଆମେ ଖର୍ଚ୍ଚ କରିବୁ। ଭାଉଜ ଘରେ କହିଲେ ବୁଝିପାରିଲନି। ଏ ଘର ମୁର ତମେ ନୁହଁ କି ମୁଁ ନୁହଁ। ଏ ଘର ମୁରବୀ ହେଉଛନ୍ତି ତମ ବଡ଼ ଭାଇ। ତାଙ୍କ ନିଷ୍ପତ୍ତିକି ଆମେ ସମସ୍ତେ ମାନି ନେବା ଉଚିତ। ଆସ ସୁମନ୍ତ। ମୋ କାନଟା ଆଜି ପବିତ୍ର ହେଇଗଲା ରେ। କଣ ଶୁଣିଲା ଆଜି ଏ କର୍ଣ୍ଣ? ମହାଭାରତରେ ଶୁଣିଥିଲି ଦୁର୍ଯ୍ୟୋଧନ ପାଇଁ ଦ୍ରୌପଦୀ ଲଙ୍ଗଳା ହେଇଥିଲେ। ହେଲେ ଏଠି ଦେଖୁଛି ସୁକାନ୍ତ ପାଇଁ ସୁକାନ୍ତି। ଦେଖନ୍ତୁ କଥା କହିବାର ସୀମାଟା ବି ଜାଣିଛନ୍ତି। ଜଣେ ଭଦ୍ରଲୋକ ଘରକୁ ଆସି କେମିତି କଥାବାର୍ତ୍ତା କରାଯାଏ ସେତିକି ଆପଣ ଶିଖିନାହାନ୍ତି। ବଡ଼ ଶୀଘ୍ର ମୋ ଭାଇ ଆପଣଙ୍କ କମ୍ପାନୀରେ ଚାକିରି କରିଥିଲେ। ହେଲେ ଚାକିରି ଛାଡ଼ି ସାରିଲା ପରେ ଆପଣଙ୍କ ସହିତ ଆମର କୌଣସି ସମ୍ପର୍କ ନାହିଁ। ମୁଣ୍ଡ ତଳକୁ କରି କଥା କହିବା ଲୋକ ଆଖି ସହିତ ଆଖି ମିଶେଇ କଥା କହିଲେ ଏ ଶଙ୍କର ନଣ୍ଡା ଆହୁରି ଫ୍ୟୁରିୟସ୍ ହେଇଯାଏ। ଶୁଣ ଭାଇ, ତୋ ଭାଇ ମୋ କମ୍ପାନୀରେ ଚାକିରି କରିଥିଲା ଚାକିରି କରିବ। ତା ନହେଲେ ମହାଭାରତର କାହାଣୀ ତମ ମାନଙ୍କୁ ଶୁଣେଇ ମନେ ଥାଏ ଯେମିତି ମୁଁ ଶଙ୍କର ନଣ୍ଡା ଭୁବନେଶ୍ୱର ବରମୁଣ୍ଡାରୁ ମୟୂରଭଞ୍ଜ ଠାକୁର ମୁଣ୍ଡା ପୁରୀ ବଳିଆ ପଣ୍ଡାରୁ ବାଲେଶ୍ୱର ନିଧି ପଣ୍ଡା ସବୁଠି ରାଜ କରୁଛି ଗୋଟାଏ ଗୁଣ୍ଡା। ନା ମୁଁ ଦଇଦାରି ପଣ୍ଡା ନା ମୁଁ ଦାମ ପଣ୍ଡା